ସମ୍ବଲପୁର ବୋଝାମୁଡ଼ାର ମଣ୍ଡଳୀକୁ ଆସିଯିବା ହୁଏ ବାବୁ ବୁଝିଲ କି ଅଙ୍କାଳ ଲେସନ୍ ବଜେଥିଲେ ଚାକିରି ନିନ୍ଦା ତିନିଟା ଚାରିଟା ଚାକିରି ନିନ୍ଦା ତିନିଟା ଚାରିଟା ସୁରୁ ସୁରୁ ପାତଲ ଘଟା ଦୁଇଟା ଦେବା ତୁମକୁ ଆମେ ଦେଇଦେବା କାହାକେ ଦେମା ଭୋଇ ଆଜ୍ଞା କେ ଦେମା ଭୋଇ ଆଜ୍ଞା କେ ନେଇ ଦେହ ଚନ୍ଦ୍ରିଆ କେ ଦେମା ଏ ବେଳା ଲେକିନ ନାକ ଚାମ ଫୁଟ ସକାଳ ପାଇଲା ଚା ଫୁଟ ଲେକିନ ନାକ ଚାମ ଫୁଟ ସକାଳ ପାଇଲା ଚା ଫୁଟ ଫୁଟା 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 ଇଟା କଲା ଇଟା କେତେ ଛାଡ ନିୟର ଆଡ୍ରେସ ନିୟର ଫୋନ ନମ୍ବର ନିୟର ଡିଷ୍ଟ୍ରିକ୍ଟ ଆଡ୍ରେସ ମାଧ୍ୟମରେ ବୟାମା ଇତାର ସବୁବେଳେ ଖୋଲିଦେଇଛି ହେଲା କେ ଯାହା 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 ତର ଗଡ ଯାହା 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 ତର ଗଡ ଦିଷ୍ଟି ମୋର ବଲାଙ୍ଗୀର ଦିଷ୍ଟି ମୋର ବଲାଙ୍ଗୀର ଦିଷ୍ଟି ମୋର ବଲାଙ୍ଗୀର ଦିଷ୍ଟି ମୋର ବଲାଙ୍ଗୀର ଗ୍ରାମ ମୋର ବୁରମୁଣ୍ଡା ଗ୍ରାମ ମୋର ବୁରମୁଣ୍ଡା ବ୍ଲକ ମୋର ଆଗଲପୁର ବ୍ଲକ ମୋର ଆଗଲପୁର ବ୍ଲକ ମୋର ଆଗଲପୁର ବ୍ଲକ ମୋର ଆଗଲପୁର ସୁନା ଭାଇ ଫୋନ ନମ୍ବର ସୁନା ଭାଇ ଫୋନ ନମ୍ବର 97 97 97 97 ଚଉଦଟା ନମ୍ବର ହେଇଗଲା ଯେ ତମର ଫୋନ ନମ୍ବର ହୋ ଡବଲ ସେଭେନ ତିନ ଥର ରିପିଟ ଓକେ କେନ୍ତା ସେଟା କହିଛ।